ଅଷ୍ଟ୍ରେଲିଆରେ କାମ ଦେଉଛି ଧୋନିଙ୍କ ମନ୍ତ୍ର, ବିଶାଳ ଛକା ମାରୁଛନ୍ତି ଏହି ଭାରତୀୟ ଖେଳାଳି। ଧୋନି ନା ଅଷ୍ଟ୍ରେଲିଆ ଯାଇଛନ୍ତି, ନା ଟିମ୍ ମ୍ୟାନେଜମେଣ୍ଟରେ ଅଛନ୍ତି। କିନ୍ତୁ ଅଷ୍ଟ୍ରେଲିଆରେ ଧୋନିଙ୍କ ମନ୍ତ୍ର ଟିମ୍ ଇଣ୍ଡିଆ ବିଜୟରେ ବେଶ୍ ସହାୟକ ହୋଇଛି। ଖାସ୍ କରି ଧୋନିଙ୍କ ମନ୍ତ୍ର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଦର୍ଶନରେ ପ୍ରତିଫଳିତ ହୋଇଛି। ବଡ଼ ବଡ଼ ଛକା ମାରିବା ନେଇ କ୍ୟାପ୍ଟେନ୍ କୁଲ ଧୋନି ଜଣାଶୁଣା। କେତେବେଳେ ହେଲିକପ୍ଟର ସଟ୍ ତ ପୁଣି କେତେବେଳେ ବିଶାଳ ଛକା ମାରି କ୍ରିକେଟ ପ୍ରେମୀଙ୍କ ମନ ଜିଣିଥାନ୍ତି ଧୋନି। ଟି-20 ଫର୍ମାଟରେ ଧୋନିଙ୍କ ରାଉଣ୍ଡ ବଟମ୍ ବ୍ୟାଟ୍ର ଏଭଳି ବିଶାଳ ଛକା ଦେଖିବାକୁ ମିଳିଥାଏ। ଆଉ ଧୋନିଙ୍କ ପରାମର୍ଶ କ୍ରମେ ଚଳିତ ଟି-20 ବିଶ୍ୱକପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲ ଓ ରିଷଭ ପନ୍ତ ରାଉଣ୍ଡ ବଟମ୍ ବ୍ୟାଟ୍ରେ ଖେଳୁଛନ୍ତି। ଲୋକେଶ ରାହୁଲ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏହି ବ୍ୟାଟ୍ରେ ହିଁ ବିଶାଳ ଛକା ମାରିବା ସକ୍ଷମ ହୋଇଥିଲେ। ଏହି ରାଉଣ୍ଡ ବଟମ ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଅନ୍ୟ ବ୍ୟାଟ୍ ଠାରୁ ଭିନ୍ନ ହୋଇଥାଏ। ଅର୍ଥାତ୍ ଏହିଭଳି ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଗୋଲାକାର ରହିଥାଏ। ସେମିଫାଇନାଲ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଏତେଟା ସହଜ ହେବ ନାହିଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟ ହାସଲ କରୁ ବୋଲି ପାକିସ୍ତାନ କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟୀ ହେଲେ ହିଁ ପାକିସ୍ତାନ ପାଇଁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାର ସୁଯୋଗ ରହିଛି।